ମୁଁ ଆଗ ତ ଡିରେକ୍ଟଲି ଦେଖିଲେ ଆଖିଟାରେ ପ୍ରେସର ପଡ଼ିକି ଆଖି ମେଇ ଖରାପ ହେଇପାରେ ସାତ ଜନ୍ମ ଯାଏଁକେ, କିନ୍ତୁ ଏଇ ସୋଲାର ଫିଲ୍ଟରଟାକୁ ଦେଖିଲେ ଟିକେ ଦେଖାଯାଉଛି। ଉପରେ ମୁଁ ଦେଖିଲି ଚନ୍ଦ୍ରଟାକୁ, ଯେଉଁଟା ହାଫ୍ ହେଇଥିଲା, ଅରେଞ୍ଜ କଲର୍ କି ରେଡ୍, ଏମିତି ଟିକେ ମିକ୍ସିଂ। ନା ନା, ପ୍ରଥମ ଥର ଟିକେ ଏକ୍ସାଇଟମେଣ୍ଟ ଫିଲ୍ ହେଲା, ବଟ୍ ନେକ୍ସଟ ଟାଇମ୍ ବି ଟ୍ରାଏ କରି ଆସିବା ପାଇଁ। ନମସ୍କାର, ମୁଁ ଲକି ପରିଚା। ଆମେ ସକାଳ 8ରୁ ଆସିଥିଲୁ ଦେଖିବା ପାଇଁ ସୂର୍ଯ୍ୟପରାଗ, ଯାହା ନେଚର ଅନୁସାରେ ଏବେ ତ ମେଘାଛନ୍ନ ଅଛି। ଆମେ ୱେଟ୍ କରୁଛୁ ଦେଖିବା ପାଇଁ, ଆଉ ଏଇଟା ଟିକେ ଡିଲେ ହେଇଗଲା ଦେଖିବାରେ। ଆଉ ଏଇଟା ଗୋଟେ ସେଲେଷ୍ଟିଆଲ ଇଭେଣ୍ଟ ଯେଉଁଥିରେ କି ଆମେ ରିଙ୍ଗ ଅଫ୍ ଫାୟାର ଦେଖିବାକୁ ପାଇବା, କିନ୍ତୁ ଯେହେତୁ ଏବେ ତ ମେଘାଛନ୍ନ ଅଛି ଆମେ ଦେଖିପାରିଲୁନୁ। ବ୍ୟବସ୍ଥା ପଠାଣି ସାମନ୍ତ ଦ୍ୱାରା ବହୁତ ବଢ଼ିଆ କରାହେଇଛି, ଓଡ଼ିଶାରେ ମେଘାଛନ୍ନ ଅଛି ସେଇଥିପାଇଁ ଟିକେ ଡିଫିକଲ୍ଟି ହେଉଛି ଆମକୁ ଦେଖିବା ପାଇଁ। ଆଗରୁ ବି ଏମିତି ଫିଲ୍ଟର କରାହେଇଥିଲା, ସ୍ୱତନ୍ତ୍ର ଫିଲ୍ଟର କରାହେଇଥିଲା, ଏବେ ମଧ୍ୟ ସେହି ଫିଲ୍ଟର କରାହେଇଛି, ଯାହା ସାହାଯ୍ୟରେ ଆମେ ପ୍ରାଞ୍ଜଳ ଭାବରେ ଦେଖିପାରିବା ସୂର୍ଯ୍ୟଙ୍କୁ। ଆକ୍ଚୁଆଲି ସକାଳ 8ରୁ ଲାଗିଲା, ଆମେ 11ଟା ପର୍ଯ୍ୟନ୍ତ ଭାବିଥିଲୁ ଦେଖିଦେବୁ ବୋଲି, କିନ୍ତୁ ଆଜି କିଛି ଦେଖା ହେଲାନି। ପାଗ କୋହଳା ଅଛି, ବାଦଲ ସବୁ ଅଛି, କିଛି ଦେଖିହେଲାନି, ମନ ଦୁଃଖ ହେଲା। ପ୍ରାଣୀ ଖାଲି ଶୋ ଦେଖିକରି ଆମେ ଫେରୁଛୁ। ନା ଆକ୍ଚୁଆଲି ବାଦଲ ଯେହେତୁ ଢାଙ୍କି ଦେଇଛି ଆମେ ଆଦୌ ଦେଖି ହିଁ ପାରିନୁ, ଯାହା ଟେଲିଭିଜନ ମାଧ୍ୟମରେ ଦେଖିଛୁ। ଆକାଶ ପୁରା ବାଦଲରେ ଭରପୁର, ତେଣୁ କୌଣସି ଜିନିଷ ଦେଖି ହେଇନୁ, ଏନ୍ଜୟ ବି କିଛି କରିନୁ, ହାଇ ଏଲୋର ଖେଳ। ଆଉ ଆଗରୁ ଯେଉଁ ଲୋକ ଭାବୁଥିଲେ ନାଇଁ ସୂର୍ଯ୍ୟକିରଣ ପଡ଼ିଲେ ଦେହରେ କିଛି କ୍ଷତି ହେବ, ସମାଜର କିଛି କ୍ଷତି ହେବ, ରୋଗ ହେବ, ସେସବୁ କିଛି ନାହିଁ। ଜଷ୍ଟ ଚନ୍ଦ୍ର ଆଉ ପୃଥିବୀ ମଝିରେ ସୂର୍ଯ୍ୟ ଆସିଗଲେ ଏଇ ଦୃଶ୍ୟଟା ଦେଖାଯାଇଥାଏ। ତ ସେଭଳି ବୈଜ୍ଞାନିକ ହିସାବରେ ଆମେ ଆକୁ ଏନ୍ଜୟ କରିବା କଥା, ପିଲାମାନଙ୍କୁ ଏଜୁକେଟ୍ କରିବା କଥା, ସମାଜକୁ ଏଜୁକେଟ୍ କରିବା କଥା।